ଏକ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ରସୁଲପୁର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ରକ୍ଷାବନ୍ଧନ ଦିବସ ଅବସରରେ ସମ୍ବାଦ ସାହିତ୍ୟ ଘରର ସଭାପତି ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ରସୁଲପୁର ସ୍ଥିତ ରାହାସ ବିହାରୀ ମଠ ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା। ଏଥିରେ ଉପଦେଷ୍ଟା ତଥା ଜିଲ୍ଲା ଲେଖକ ସମ୍ମେଳନର ସଭାପତି ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ସମ୍ପାଦକ ତଥା ଗୀତିକାର ପ୍ରତାପ ରୁଦ୍ର ପଣ୍ଡା, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସାମଲ, ସମାଜସେବୀ ପ୍ରହ୍ଲାଦ ପଣ୍ଡା, ସମାଜସେବୀ ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ସାହିତ୍ୟିକା ସରୋଜିନ ପତି ଯୋଗଦେଇ ନିଶା ସେବନ ଦ୍ୱାରା ଦିନକୁ ଦିନ ନାରୀ ନିର୍ଯାତନା ସହିତ ଆର୍ଥିକ, ଶାରୀରିକ ଏବଂ ସାମାଜିକ ବିଶୃଙ୍ଖଳା କ୍ଷତି ବଢ଼ି ବଢ଼ି ଚାଲିଛି। ଏହାର ମୁକାବିଲା ନିମିତ୍ତ ମହିଳାମାନେ ପ୍ରତ୍ୟେକ ଘରୁ ନିଶାମୁକ୍ତ ଅଭିଯାନ ଆରମ୍ଭ କରିବା ଉଚିତ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ସାହିତ୍ୟ ଘର ପକ୍ଷରୁ ପ୍ରତ୍ୟେକ ଗାଁ ଏବଂ ଘର ବୁଲି ନିଶାମୁକ୍ତ କରିବା ପାଇଁ ସଚେତନତା ଅଭିଯାନ ଚାଲୁ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଯୋଗ ଦେଇଥିବା ମହିଳାମାନେ ପୁରୁଷମାନଙ୍କ ହାତରେ ରାକ୍ଷୀ ବାନ୍ଧି ନିଶା ସେବନ ନ କରିବାକୁ ଅନୁରୋଧ କରିଥିଲେ। ସାହିତ୍ୟ ଘରର ସଂଯୋଜକ ଅମୂଲ୍ୟ କୁମାର ବରାଳଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ କାଳନ୍ଦୀ ଚରଣ କଣ୍ଠ, ସାମ୍ବାଦିକ କୈଳାସ ଚନ୍ଦ୍ର ମଲ୍ଲିକ, ପଣ୍ଡିତ ଅଭୟ କୁମାର ତ୍ରିପାଠୀ, ପଣ୍ଡିତ ରବୀନ୍ଦ୍ର କୁମାର ମିଶ୍ର, ଗାୟତ୍ରୀ ନାୟକ, ପରଶୁରାମ ସାହୁ, ଶୁଭେନ୍ଦୁ ସାମଲ, ଶିକ୍ଷାବିତ୍ ସୁଦାମ ଚରଣ ସାହୁ, ଅଭିମନ୍ୟୁ ମଲ୍ଲିକ, ସୁରେନ୍ଦ୍ର କୁମାର ବେହେରା, ବିବାସିନୀ ମଲ୍ଲିକ, ରଶ୍ମିରେଖା ଦାସ, ପୂର୍ବତନ ସମିତି ସଭ୍ୟ କୁନି ମଲ୍ଲିକଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ସାହିତ୍ୟ ଘରର ସଦସ୍ୟ ରମାକାନ୍ତ ସ୍ୱାଇଁ, ସନ୍ତୋଷ କୁମାର ପାଢ଼ୀ, ପରଶୁରାମ ସାହୁ, କୁଳମଣି ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।